ସବିତା ରାଣୀ ସବିତା ଦାମୀ ସରପଞ୍ଚ ବିଜେଡି ସରପଞ୍ଚ କୌଶଲ୍ୟା ଜାନୀ ବିଜେଡି ସରପଞ୍ଚ ପ୍ରତିମା ଜାନୀ ସମିତି ମେମ୍ବର ବିଜେଡିର ଦୁର୍ଯ୍ୟୋଧନ ଏକ ସରପଞ୍ଚ ବିଜେଡିର ନାରାୟଣ ନାୟକ ବିଜେଡିର ଏକ ସରପଞ୍ଚ ସମସ୍ତେ ବର୍ତ୍ତମାନ ବିଜେଡି ଛାଡ଼ି ଆଜି ଭାରତୀୟ ଜନତା ପାର୍ଟି ନେଉଛନ୍ତି ତାଙ୍କ ସହିତ ଚନ୍ଦ୍ରଶେଖର ଖରାସ ଜାନୀ ମେମ୍ବର ବିଜେଡିର ନୀଳାମ୍ବର ଜାନୀ ଆକ୍ଟିଭ ମେମ୍ବର ବିଜେଡିର ବିଜେଡି ଯୁବା ପ୍ରେସିଡେଣ୍ଟ ଭଗବାନ ସଗରିଆ ନିଅନ୍ତୁ ଗଙ୍ଗାଧର ମାଚା ଭଗବାନ ପୂଜା ପରିଆ ଭଗବାନ ସମସ୍ତେ ବିଜେଡି ଛାଡ଼ି ଆଜି ଭାରତୀୟ ଜନତା ପାର୍ଟି ସାମିଲ ହେଉଛନ୍ତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆମ ଏଇ ମନ୍ତବ୍ୟ ଆସିବେ ଏବଂ ଆମ ରାଜ୍ୟ ସଭାପତି ଉତ୍ତର ଗ୍ରହଣ କରି ସେମାନେ ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେବେ ଆମର ମନ୍ତାପୁର ବ୍ଲକରୁ ଆସିଛନ୍ତି ମୁଁ ତାଙ୍କ ନାଁ କରୁଛି ଶିବନାଥ ମାଝୀ ଏକ ସମିତି ମେମ୍ବର ବିଜେଡିର ଅତୁଲ ମୁଦୁଲି ଏକ ସରପଞ୍ଚ ବିଜେଡିର ଚିନ୍ତାମଣି କ୍ରିଷାଣୀ ସରପଞ୍ଚ ବିଜେଡିର ବାବୁ ଗାଁର ସବୁ ଗୁପ୍ତା ଗୁପ୍ତାକି ପୁରୀ ଏକ ସରପଞ୍ଚ ବିଜେଡିର जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।